ଆଜି ହେଉଛି ପବିତ୍ର ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି। ଧରା ପୃଷ୍ଠରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ଆଗମନ ହୋଇଛି। ଏଥିପାଇଁ ଉତ୍ସବ ମୁଖର ଗାଁ ଠାରୁ ସହର ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ, କ୍ଲବ ଓ ଘରେ ଘରେ ମା ସରସ୍ୱତୀଙ୍କ ପୂଜା ଅର୍ଚ୍ଚନା କରାଯାଇଛି। ମା ସରସ୍ୱତୀ ହେଉଛନ୍ତି ବିଦ୍ୟା, ପ୍ରଜ୍ଞା, ମେଧା, ବୁଦ୍ଧି, ସାହିତ୍ୟ, କଳାର ଅଧିଷ୍ଠାତ୍ରୀ ଦେବୀ। ବିଶେଷ କରି ଆଜି ଛାତ୍ରଛାତ୍ରୀମାନେ ମା ସରସ୍ୱତୀଙ୍କୁ ଆରାଧନା କରିବା ସହିତ ମାଙ୍କ ନିକଟରେ ନଡ଼ିଆ ବାଡ଼େଇଥିଲେ। ସବୁଠି ଆଜି ଉତ୍ସବର ମାହୋଲ। ଯାଜପୁର ସହରର ବିଭିନ୍ନ ପୂଜା ମଣ୍ଡପରେ ମା ସରସ୍ୱତୀଙ୍କ ପୂଜା କରାଯାଇଛି। ମଣ୍ଡପର ସାଜସଜ୍ଜା ଅତ୍ୟନ୍ତ ଆକର୍ଷଣୀୟ ଭାବେ କରାଯାଇଛି। ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ବିଭିନ୍ନ ପୂଜା ମଣ୍ଡପରେ ମା ସରସ୍ୱତୀଙ୍କର ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା କରାଯାଇଛି। ମା ସରସ୍ୱତୀ ହେଉଛନ୍ତି ବିଦ୍ୟାର ଦେବୀ, ତେଣୁ ବହୁ ସ୍ଥାନରେ ଖଡ଼ିଛୁଆଁ ମଧ୍ୟ ହୋଇଥିଲା। କିଛି ସ୍ଥାନରେ ଛୋଟ ଛୋଟ ପିଲାମାନେ ମିଶି ମା ସରସ୍ୱତୀଙ୍କର ପୂଜାର ଆୟୋଜନ ମଧ୍ୟ କରିଛନ୍ତି।